ଆଜିର ଏହି ଅନଲାଇନ୍ କ୍ଲାସ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ଘରେ ରହି ପାଠ ପଢ଼ିବା ଉଚିତ। ତେଣୁ ପିଲାମାନେ, ମନ ଦେଇ ମୋର ଏହି ଭିଡ଼ିଓଟିକୁ ଦେଖ ଏବଂ ବୁଝ। ତୁମେ ସମସ୍ତେ ଗଛର ବିଭିନ୍ନ ଅଂଶ ବିଷୟରେ ଆଗରୁ ଜାଣିଛ। ପ୍ରଥମେ ସେଗୁଡ଼ିକ ବିଷୟରେ ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ପିଲାମାନେ, ଦେଖ, ମୁଁ ତୁମକୁ ଗୋଟିଏ ଗଛ ଦେଖାଉଛି। ଏଇଟା ହେଉଛି ଆମ୍ବ ଗଛ, ହେଲା? ଦେଖ, ଏଇ ଆମ୍ବ ଗଛର ଦେଖ, ତାର ବିଭିନ୍ନ ଅଂଶ ରହିଛି। ଦେଖ, ହଁ, ପତ୍ର, କାଣ୍ଡ, ପତ୍ର, କାଣ୍ଡ। ତା ତଳକୁ ଦେଖ, ପୁରା ତଳକୁ ମୂଳ ରହିଛି, ଯାହାକି ତାର ମାଟି ତଳକୁ ପୁରା ଗଭୀର ଭାବରେ ଯାଇଛି ଏବଂ ପୁରା ଜାବୁଡ଼ି ଧରୁଛି। ଦେଖ, ଏପଟକୁ ଦେଖ, ଏପଟେ ମନ୍ଦାର ଗଛ ଅଛି। ମନ୍ଦାର ଫୁଲ କେମିତି ଫୁଟିକି ରହିଛି, ତାର କେତେ ସୁନ୍ଦର ସୁନ୍ଦର ପତ୍ର ମଧ୍ୟ ରହିଛି। ଦେଖ, ସେପଟେ ଗୋଟେ ପିଜୁଳି ଗଛ ଅଛି। ଗଛରେ ପିଜୁଳି ମଧ୍ୟ ଫଳିଛି, ହେଲା? ତାହେଲେ ଦେଖ, ଗଛର ବିଭିନ୍ନ ଅଂଶ ରହିଛି ଏବଂ ତାର ଯେଉଁ ଅଂଶ ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ କାର୍ଯ୍ୟରେ ଆସୁଅଛି। ପିଲାମାନେ, ଦେଖ, ଏଇଠି ଗୋଟିଏ ବାଇଗଣ ଗଛ। ଦେଖ, ଏଇଠି ହେଉଛି ତାର ଗୋଟିଏ କାଣ୍ଡ, ଏଇଠି ଗୋଟିଏ ଫଳ, ଆଉ ତାର ମଧ୍ୟ ଫୁଲ ରହିଛି, ପତ୍ର ରହିଛି, ହେଲା? ତାହେଲେ ଏଇ ଯୋଉ ବାଇଗଣ ଗଛର କାଣ୍ଡ, ତାର କାଣ୍ଡ କ'ଣ କରେ? ଗଛର ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରି ତାର ପତ୍ରକୁ ସବୁ ଯାଇଥାଏ ଏବଂ ଏହି ଗଛର ପତ୍ର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ, ହେଲା? ପୁଣି ସେହି ଖାଦ୍ୟ କ'ଣ କରେ? ସେହି ଖାଦ୍ୟ କାଣ୍ଡ ଦ୍ୱାରା ଗଛ ତାର ବିଭିନ୍ନ ଅଂଶକୁ ପଠାଇଥାଏ, ହେଲା? ସେହିପରି ଭାବରେ ଗଛରେ କାଣ୍ଡର ମଧ୍ୟ ଖାଦ୍ୟ ସଞ୍ଚୟ ହୋଇ ରହିଥାଏ। ସେଥିପାଇଁ ଏହି କାଣ୍ଡ ଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଇଥାଏ, ହେଲା? ସେହିପରି ଭାବରେ କିଛି ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚୟ ହୋଇ ରହିଥାଏ। ସେଥିପାଇଁ ଏହି କାଣ୍ଡ ଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ମୁଁ କେତେ ଗୁଡ଼ିଏ ସଞ୍ଚୟକାରୀ କାଣ୍ଡ ଦେଖାଉଛି। ଏହି ସବୁ ଗୁଡ଼ିକ ଦେଖ ପିଲାମାନେ, ପିଆଜ, ଆଳୁ, ଅଦା, ଏଗୁଡ଼ିକ ଗୋଟିଏ ଗୋଟିଏ ସଞ୍ଚୟକାରୀ କାଣ୍ଡ ଅଟନ୍ତି। ଏହି ସବୁ ଗୁଡ଼ିକ ମାଟି ତଳେ ଥିଲେ ମଧ୍ୟ ଏଗୁଡ଼ିକୁ କାଣ୍ଡ କୁହାଯାଏ। ଯେମିତି ସବୁ ଅଦା, ଆଳୁ, ପିଆଜ, ଏଗୁଡ଼ିକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ତୁମେ ତ ଏବେ କାଣ୍ଡର କାର୍ଯ୍ୟ ବିଷୟରେ ଶୁଣିଲ ଓ ଦେଖିଲ। ପୁଣି ମୁଁ ତୁମକୁ ଆଉ ଏକ ଭିଡ଼ିଓରେ ପତ୍ରର କାର୍ଯ୍ୟ ବିଷୟରେ ବୁଝାଇବି।